ସତ୍ୟନଗର ରୁ ଆସିଛୁ। ଏଇଟା ତ ପଡ଼େ, ଆମର ପ୍ରତି ବର୍ଷ ପଡ଼େ, ବହୁତ ଭଲ ଲାଗେ। ଆମେ ଆସୁ ଏଇଠି ବୁଲିକି ଯାଉ। ଆପୁ ଆସିଥିଲା ସାଙ୍ଗରେ, ତ କହିଲା ଟିକେ ଏଇଠି କାର ଘରିକା ପଡ଼ିଛି, ଏଇଟା ସବୁ ଦେଖାଦେଖି କଲୁ, ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଠାକୁରଙ୍କର ବି ଏଇଠି ଆଳତୀ ହୁଏ, ବଢ଼ିଆ ଲାଗେ। ଏବେ ଠାକୁରଙ୍କର ଏଇ ପୂଜା ପାଇଁ ପଡ଼ିଛି, ବଢ଼ିଆ ଲାଗିଲା, ବୁଲି ବୁଲିକି ଆସିଲୁ। ଭଲ ଭଲ ଏଥର ନୂଆ ଆସିଛି ସ୍ମୋକ୍ ବିସ୍କୁଟ, ନିଶ୍ଚୟ ସମସ୍ତେ ଖାଇକି ଯିବେ, ବହୁତ ବଢ଼ିଆ ଲାଗୁଛି। ଏଥର ନୂଆ ଆସିଛି ସେଇଟା ସ୍ମୋକ୍ ବିସ୍କୁଟ। ବହୁତ ପ୍ରକାର ଆଚାର ଆସିଛି। ହଁ ହଁ, ଖେଳିକି ଆସିଲୁ, ଝୁଲାରେ ଖେଳିକି ଆସିଲୁ, ଡଲ୍ ଝୁଲାରେ ଖେଳିକି ଆସିଲୁ, ବଢ଼ିଆ ଲାଗୁଛି, ବଢ଼ିଆ। ବହୁତ ଭିଡ଼ ବି ଅଛି, ପାଗ ବି ଭଲ ଅଛି, ବଢ଼ିଆ ଲାଗିଲା, ବୁଲାବୁଲି କରିକି ଆସିଲୁ।